ଜମାମି ଆଜ୍ଞା ଚାରିଆଡ଼େ ଦେଖୁନ୍ କେନ୍ସି ଜମି ଟିକେ ପାଏନ୍ ଟିକେ ନାଇଁ ମାଡ଼୍ବା, ତାର୍ପରେ ବି ଧାନ୍ ଯଦି ଉତ୍ପାଦନ କର୍ବେ ସେଟା ବିକ୍ରି ନାଇଁ। କେନ୍ ଅବସ୍ଥାରେ ଚାଷୀ ଅଛେ ଇ ଜାଗାରେ ଆପଣମାନେ ଚିନ୍ତା କରୁନ୍। ତ ଇଟା ଇ ଚାରିଆଡ଼ର କଥା, ଲୋକଙ୍କର କଥା, ଯେନ୍ଟା ଲୋକମାନେ ମେହସୁସ୍ କରୁଛନ୍ ସେଇଟା ଇ କଥାକୁ ଆମେମାନେ ଉଠଉଛୁ ଆଉ ସେଇମାନଙ୍କର କଥାଟାକୁ କହୁଛୁ ଆଉ କହୁଛୁ। ଲୋକମାନେ ତୁଳନାତ୍ମକ ଭାବରେ ମାନେ ନଉନ୍, ଦୁଇଟା ପ୍ରାର୍ଥୀ, କଂଗ୍ରେସ ତ କଣ୍ଟେଷ୍ଟରେ ନାଇଁନ, କଂଗ୍ରେସ କଥା ଛାଡ଼ୁନ୍, କୁନା ପୁରୋହିତକେ ଆଉ କିଏ ଉଠିଛନ୍ ବର୍ଷା, ବର୍ଷାକୁ ତୁଳନାତ୍ମକ ଭାବରେ ନଉନ୍। ଯେନ୍ ଲୋକଟା ବିଧାନସଭାରେ ଲୋକଙ୍କର କଥା କହିପାର୍ବା, ଲୋକଙ୍କର ଲାଗି ଲଢ଼େଇ ପାର୍ବା, ସେନ୍ତା ଲୋକକେ ଭୋଟ ଦଉନ୍, ଏତ୍କି ଲୋକକୁ ଆମେ ନିବେଦନ କରୁଛୁ। ଦାଦା ଯେନ୍ ବିଜେଡ଼ି ବାଲେ ବିଜେପିର ଯେନ୍ ପତାକା ମାନେ ଚିରିକିରି ଯେନ୍ ଫିକୁଛନ୍, ଲୋକ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇକରି ଫିକି ଦିଅନ୍, ଗୁଣ୍ଡାରାଜ କରୁଛନ୍, ତାଙ୍କର କାଣା କହିବ? ଏଟା ଡର, ଯେନ୍ ଜାଗାରେ ଲୋକ ସମର୍ଥନ ଦେଖସନ୍ ସେ ଜାଗାରେ ଲୋକେ ଦାଦାଗିରି କରସନ୍, ଆଉ ଏମାନେ ଦାଦାଗିରି କରିକିରି ଦୁସରା ଲୋକକୁ ବଦନାମ କରବାର୍ ଲାଗି ଚେଷ୍ଟା କରୁଛନ୍। ଜମାମି ଆଜ୍ଞା ଚାରିଆଡ଼େ ଦେଖୁନ୍, କେନ୍ସି ଜମି ଟିକେ ପାଏନ୍ ଟିକେ ନାଇଁ ମାଡ଼୍ବା, ତାର୍ପରେ ବି ଧାନ୍ ଯଦି ଉତ୍ପାଦନ କର୍ବେ ସେଟା ବିକ୍ରି ନାଇଁ। କେନ୍ ଅବସ୍ଥାରେ ଚାଷୀ ଅଛେ ଇ ଜାଗାରେ ଆପଣମାନେ ଚିନ୍ତା କରୁନ୍। ତ ଇଟା ଇ ଚାରିଆଡ଼ର କଥା, ଲୋକଙ୍କର କଥା, ଯେନ୍ଟା ଲୋକମାନେ ମେହସୁସ୍ କରୁଛନ୍ ସେଇଟା ଇ କଥାକୁ ଆମେମାନେ ଉଠଉଛୁ ଆଉ ସେଇମାନଙ୍କର କଥାଟାକୁ କହୁଛୁ ଆଉ କହୁଛୁ। ଲୋକମାନେ ତୁଳନାତ୍ମକ ଭାବରେ ମାନେ ନଉନ୍, ଦୁଇଟା ପ୍ରାର୍ଥୀ, କଂଗ୍ରେସ ତ କଣ୍ଟେଷ୍ଟରେ ନାଇଁନ, କଂଗ୍ରେସ କଥା ଛାଡ଼ୁନ୍, କୁନା ପୁରୋହିତକେ ଆଉ କିଏ ଉଠିଛନ୍ ବର୍ଷା, ବର୍ଷାକୁ ତୁଳନାତ୍ମକ ଭାବରେ ନଉନ୍। ଯେନ୍ ଲୋକଟା ବିଧାନସଭାରେ ଲୋକଙ୍କର କଥା କହିପାର୍ବା, ଲୋକଙ୍କର ଲାଗି ଲଢ଼େଇ ପାର୍ବା, ସେନ୍ତା ଲୋକକେ ଭୋଟ ଦଉନ୍, ଏତ୍କି ଲୋକକୁ ଆମେ ନିବେଦନ କରୁଛୁ। ଦାଦା ଆଉ ଗୋଟେ ଦାଦା, ଯେନ୍ ବିଜେଡ଼ି ବାଲେ ବିଜେପିର ଯେନ୍ ପତାକା ମାନେ ଚିରିକିରି ଯେନ୍ ଫିକୁଛନ୍, ଲୋକ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇକରି ଫିକି ଦିଅନ୍, ଗୁଣ୍ଡାରାଜ କରୁଛନ୍, ତାଙ୍କର କାଣା କହିବ? ଏଟା ଡର, ଯେନ୍ ଜାଗାରେ ଲୋକ ସମର୍ଥନ ଦେଖସନ୍ ସେ ଜାଗାରେ ଲୋକେ ଦାଦାଗିରି କରସନ୍, ଆଉ ଏମାନେ ଦାଦାଗିରି କରିକିରି ଦୁସରା ଲୋକକୁ ବଦନାମ କରବାର୍ ଲାଗି ଚେଷ୍ଟା କରୁଛୁ। ହେଲା।